ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ କାଠ କାରବାର। କେତେବେଳେ ବନ ବିଭାଗର ବିଫଳତା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ସଫଳତା। ବାରମ୍ବାର ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର କାଠ ପଟା ଗଣ୍ଡି ଜବତ କରାଯିବା ସହିତ ଅଭିଯୁକ୍ତକୁ ଗିରଫ କରୁଥିଲେ ମଧ୍ୟ ଥମିବାର ନାଁ ନେଉନି ବେଆଇନ କାଠ କାରବାର। ଏଭଳି ଆଉ ଏକ ଚଢ଼ାଉ କରି ବିପୁଳ ପରିମାଣର କାଠ ପଟା କାଠ ସାମଗ୍ରୀ ପାଇଁ ବ୍ୟବହୃତ ସରଞ୍ଜାମ ମେସିନ୍କୁ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଣିଆନାଳ ନିକଟସ୍ଥ ଗୋପାଳପୁର ଗ୍ରାମରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଗୋପାଳପୁରରେ ବେଆଇନ ଦୁଇଟି କାଠ ଗୋଦାମ ଫ୍ୟାକ୍ଟ୍ରି ଉପରେ ଅତର୍କିତ ଚଢ଼ାଉ କରିଥିଲା ବନ ବିଭାଗ ଟିମ୍। ଦିଗପହଣ୍ଡି ବନ ବିଭାଗ, ବ୍ରହ୍ମପୁର ସ୍ପେଶାଲ ମୋବାଇଲ ଟିମ୍, ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ଶାଗୁଆନ, ଶାଳ, ଗମ୍ଭାରୀ କାଠ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କୈଳାସ ମହାରଣା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ମ୍ୟାଡ଼ାମ କ'ଣ କହିବେ, ଆଜି ଅଚାନକ ଗୋପାଳପୁରରେ ଯେଉଁ ବେଆଇନ କାଠ କାରବାର ହେଉଥିଲା ଏହା ଉପରେ ଚଢ଼ାଉ ହେଲା, କେତେ ପରିମାଣ ଚଢ଼ାଉ ହେଉଛି ଏବଂ କେତେ ଦିନ ହେଲା ଏମିତି ଚାଲିଥିଲା? ଗତକାଲି ଆମ ଡିଭିଜନ ଅଫିସ୍ ଆସିକି ଗୋଟେ ଲୋକ କମ୍ପ୍ଲେନ୍ ଦେଇଥିଲା ଯେ ଏମିତି ଗୋପାଳପୁରରେ ଗୋଟେ ଚାଲୁଛି, ଆଉ ମାନେ ତା'ର ଆମେ ଏନକ୍ୱାରି କରି ଦେଖିବାକୁ ପାଇଲୁ ଯେ ଆକ୍ଚୁଆଲି ସେ ଲୋକ ଯାହା ତା ଖବର ଅନୁସାରେ ଦେଖିଲୁ ଯେ ଆକ୍ଚୁଆଲି ସେ ଗୋଟେ କାର୍ପେଣ୍ଟର ୟୁନିଟ୍ ବଡ଼ ଧରଣର ଚଲେଇଛି। ସେ କାର୍ପେଣ୍ଟର ୟୁନିଟ୍ରୁ ଆମେ ବର୍ତ୍ତମାନ ତାକୁ ଚଢ଼ାଉ କରୁଛୁ, ଚଢ଼ାଉ ଜାରି ଚାଲିଛି, ଆହୁରି କ'ଣ କ'ଣ ଖବର ମିଳୁଛି ସେ ଅନୁସାରେ ଆମେ ଚଢ଼ାଉ ଜାରି କରୁଛୁ। ସେ ଲୋକକୁ ଆମେ ଅଟକ ରଖି ଏବେ ରେଞ୍ଜ ଅଫିସ୍ ପଠେଇଛୁ, ତା'ପରେ ତଦନ୍ତ ହେଲା ପରେ ତା'ର ଯାହା କାଠ ସିଜ୍ ହେଇଛି ସବୁ ଆମେ ଆପଣଙ୍କୁ ଜଣାଇବୁ। ଯେଉଁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ହେଇଛି କେତେ ପରିମାଣରେ ହେଇଯାଇଛି, କେତେ ପରିମାଣରେ ସେ ଯାକ ମେଜରମେଣ୍ଟ ହେଲା ପରେ ହିଁ ଆମେ ସିଜର ଲିଫ୍ଟ କଲା ପରେ ହିଁ ଜାଣିପାରିବୁ। ସିଜର ଲିଫ୍ଟ ଚାଲିଛି ବର୍ତ୍ତମାନକୁ। କେତେ ଦିନ ହେଲା ଏମିତି ଚାଲିଥିଲା ଚୋରା କାରବାର? କେତେ ଦିନ ହେଲା ଚାଲିଥିଲା ତ ସେଇଟା ଆମେ ତଦନ୍ତ ପରେ ହିଁ ସବୁ କହିପାରିବୁ ଆପଣଙ୍କୁ କେତେ ଦିନ ହେଲା ଚାଲିଥିଲା କ'ଣ। ତେବେ ଏତେ ବଡ଼ ଧରଣର ବେଆଇନ କାଠ କାରବାର ଚାଲିଥିବା ବେଳେ କିଭଳି ଦିଗପହଣ୍ଡି ବନ ବିଭାଗ ଜାଣିପାରିଲା ନାହିଁ ଏତେ ପରିମାଣର କାଠ କେଉଁଠୁ ଆସିଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ହୋଇଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।